ଇଏ ହଉଛି ଗପ କଣ, ଇଏ ଯାତେରା। ଆମ ଗାଁରେ ସବୁ ଲୋକମାନେ ଗାଁ ଗହଳିରେ କହନ୍ତି ଇଏ ଯାତେରା। ସେ ଗୋଟେ ବଡ ଶକ୍ତିର ହାତ ଅଛି ଯୋଉଟାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ସରକାର କାଢ଼ିକି। କାରଣ ସରକାର କ'ଣ ଭୁଲ କଲେ, ପ୍ରଥମେ PSO କାହିଁକି ଥିଲେ? ସିଏ ଯଦିଓ ଦୁଇଥର ଫାୟାରିଂ କଲା, ଗୋଟେ ଗୁଳି ସାରିବା ପରେ ଆଉ ଦୁଇଥର IIC ଉପରକୁ ଆକ୍ରମଣ କଲା ବୋଲି କୁହାହଉଛି, ତାହେଲେ ତାକୁ ଯେତେବେଳେ କ୍ୟାପଚର କରାଗଲେ ତ ଇମିଡିଏଟଲି ତା ପକେଟରେ ଆଉ କେତେଟା କ'ଣ ଅଛି ହାତ ମାରିଦେବେ। ତେଣୁ ଇମିଡିଏଟଲି ତ ଲୋକକୁ କ୍ୟାପଚର କଲେ ସେ ଗୁଳି କରିଛି, ତା ପାଖରେ ଛୁରୀ ଥାଇପାରେ, ତାପରେ ଅନ୍ୟ କୌଣସି ଅସ୍ତ୍ର ଥାଇପାରେ। ତାହେଲେ ଇଏ ଇମିଡିଏଟଲି ତାକୁ କ୍ୟାପଚର କଲେ ସେତେବେଳେ ତା ହାତରୁ, ତା ଗୋଡ଼ରୁ, ତା ଅଣ୍ଟାରୁ, ତା ପକେଟରୁ ସିଜ୍ କଲେନି କେମିତି? ଆପଣ ଯେଉଁ ଆଲୋଚନା କରୁଥିଲେ ପରିସ୍ରାଗାରକୁ ଯିବା ଯାଏଁ କଥା ହେଲା, ସେକୁ ଯିବାନି। ପ୍ରଥମେ ସେ ଲୋକଟିକୁ ଯେତେବେଳେ କ୍ୟାପଚର କଲେ ସେତେବେଳେ ତାଙ୍କ ପକେଟରେ କ'ଣ ଅଛି, ଗୁଳି ଅଛି କି ଛୁରୀ ଅଛି କି ଆଉ ଗୁଳି କେତେଟା ଅଛି, ସେ କଥା ଦେଖା ହେଲାନି କାହିଁକି।